ଟିକେ ଯାହା ପଚରାପଚରି କଥା ପଚାରି ଦିଅନ୍ତୁ, ଆମେ ଘରକୁ ଯିବୁ ଆମ ଝିଅର କାମ। ତାଙ୍କର ସେଠୁ କେତେ ଜଣ ପୋଲିସ ଅଫିସର କହିଲେ ସେ ତମେ ପାଟି କରନି, ଚୁପ୍ ହେଇକି ବସ, ତମେ କ'ଣ କଥାବାର୍ତ୍ତା ଶିଖଉଛ, ସେ କ'ଣ ତମର ଚାକର ତମର ମୂଲିଆ, ସେ ତାଙ୍କ କାମରେ ସେ ତମକୁ ପଚାରି ତାଙ୍କ ସେ ଖାଇବେ ପିଇବେ ଶୋଇବେ ତାପରେ ଆସି ତମକୁ ପଚାରିବେ, ସେ କ'ଣ ଆସିକି ଏମିତି ପଚାରିଦେବି ତମକୁ, ତମ ଇଚ୍ଛାରେ କାମ ହବ ଏମିତି ଆଜ୍ଞା କହିଲେ। ମୁଁ ଟିକେ ବି ତଳେ ଶୋଇପଡ଼ିଲି ହାଲିଆ ଲାଗୁଛି ବୋଲି, ମାନେ ତିନି ଦିନ ହେଲା ଖାଇନି, ସେଇଥିପାଇଁ ଟିକେ ଶୋଇପଡ଼ିଲି ବୋଲି ମୋତେ ଜଭରି ପାଟି କଲେ, କାହିଁକି ତମେ ଶୋଉଛ ସେଠି ବସ, ଚୁପ୍ ହେଇକି ବସ, ବେଶୀ କଥା ଶିଖୁଛ ସରସି ନାହିଁ, ବହୁତ ମାନେ ଅବାଗିଆ କଦଜ ଭାଷା କରିକି ବହୁତ କଥା କହିଛନ୍ତି ଆଜ୍ଞା। ଆମେ ପାଟି ଆଉ କିଛି ଖୋଲିପାରିଲୁନି, କିଛି କହିପାରିଲୁନି, ସେ ଯେମିତି କଥାବାର୍ତ୍ତା କଲେ। ସେଗୁଡ଼ାକ ଯାହା ହେଇଥିଲା ଆମ ବଡ଼ ଭାଇ ଘର ଘରେ ହେଇଥିଲା, ଆମେ ଯେହେତୁ ପଳେଇ ଆସିଲୁ, ତାପରେ ଆମ ଭାଇ ଭାଇ ଆମକୁ ଅନେଇକି ରହିଲେ, ନଗଲା ପରେ ସେ କେତେବେଳେ କ'ଣ ଦେଇଛନ୍ତି ଆମେ ଜାଣିନୁ, ରାତି ବାରଟାରେ ଗଲା ପରେ ଆମକୁ ଆଣିକି ଖାଇବା ଦେଲେ, ମୁଁ ସେଇ ଖାଇବା ନେଇକି ବାରିପଟେ ଦେଲା ପରେ କୁକୁର ସାଙ୍ଗେ ସାଙ୍ଗେ ଅନେଇକି, ଆମେ ଯାହା ଲାଗୁଛି ସେ ଆମକୁ ଅନେଇକି ଥିଲା, ଆମେ ଯେମିତି ଦେଇଛି ସେ ସାଙ୍ଗେ ସାଙ୍ଗେ ରାତି ବାରଟାରେ ହଉ ନା କାହିଁକି ସେ ଆସିକି ଖାଇଛି ସାଙ୍ଗେ ସାଙ୍ଗେ, ମୁଁ ଦେଲି ସାଙ୍ଗେ ସାଙ୍ଗେ କୁକୁର ଆସିକି ଖାଇଲା ଆଜ୍ଞା। ଆଜ୍ଞା ଆଜ୍ଞା ବହୁତ ଖରାପ ଲାଗୁଛି, ଗୋଟେ ମୋ ଝିଅ ଯାହା କହିବ ତା ବାସି ତା ସାଙ୍ଗେ ସାଙ୍ଗେ ଆସିକି ଥୁଆ ହେଉଛି, ଟିକିଏ ଏପଟ ସେପଟ ହେବନି, ତା ଖାତା ଖାଇବାରେ କେତେବେଳେ ମୁଁ ଏପଟ ସେପଟ କରିବିନି, ସେ ଯାହା ଯେତେବେଳେ ଚାହିଁବ ତାହା ଆଣିକି ଆଜ୍ଞା ଗୋଟେ ବୋଲି ଛତ ସବୁ ଆଣିକି ଦେବି, ସେଦିନ ଆମକୁ ଏମିତି ହଇରାଣ କଲେ ଆଜ୍ଞା, ମୋତେ ସେତେବେଳେ ମରିଯିବାକୁ ଇଚ୍ଛା ହେଉଥିଲା ଆଜ୍ଞା, ମନେ ହେଉଥିଲେ କେଉଁଠି କୂଅ ବଗିଥିବ, କେଉଁଠି ଡେଇଁ ପଡ଼ିବି କି ମରିଯିବି କ'ଣ କରିଦେବି, ମୋତେ ଏମିତି ଆଜ୍ଞା ଲାଗୁଥିଲା ସେତେବେଳେ। ଯେଉଁମାନେ ଏଇ କାମ କରିଛନ୍ତି ତାଙ୍କୁ ସେ ନିଜେ ରିଜାଇନ୍ କରନ୍ତୁ, ନହେଲେ ତାଙ୍କୁ ବହିଷ୍କାର କରନ୍ତୁ, ସେଥିରୁ ମୋ ଝିଅକୁ ଆଜ୍ଞା ନ୍ୟାୟ ଦିଅନ୍ତୁ, ଯାହା କରୁଛନ୍ତି କରନ୍ତୁ, ମୋ ଝିଅକୁ ନ୍ୟାୟ ଦିଅନ୍ତୁ, ସେ ମନ୍ତ୍ରୀଙ୍କ ଉପରେ ବି ଆକ୍ସନ୍ ନିଆଯାଉ, କାହିଁକି ନା ମନ୍ତ୍ରୀ ଏଥିରେ ହାତ ନଥିଲେ ତାଙ୍କର ଏତେ ସାହସ ହବ ନେଇ କି ଆମ ସାଥିରେ ଏତେ ଜୋର ଜବରଦସ୍ତି କରିବେ କି ଏମିତି କାମ କରିବା ପାଇଁ, ସେ ଏସ୍ପି ବି ଯଦି ମନ୍ତ୍ରୀଙ୍କ ହାତ ନାହିଁ ତାହେଲେ ଏସ୍ପି କ'ଣ ପାଇଁ ଏଥିରେ ମୁଣ୍ଡ ପରୁନାହାନ୍ତି, ଆଜି ଯାଏଁ ଆମେ କହି କହିକି ଏତେ ଦିନ ହେଇଗଲାଣି, ସେ ମନ୍ତ୍ରୀ ଏସ୍ପି କ'ଣ ପାଇଁ ଏଇ ଭିତରେ ଚାହୁଁନାହାନ୍ତି କି କେସ୍ ଆଉ ଧରିବା ପାଇଁ, ଏମାନେ ବି ଆସୁଛନ୍ତି ଯେଉଁ କ୍ରାଇମ୍ବ୍ରାଞ୍ଚ ବାଲା ଆସୁଛନ୍ତି କି ଅଲଗା ଲୋକ ଯିଏ ଆସୁଛନ୍ତି, ସିଏ ବି ଏଥିରେ ଜମାରୁ ହସ୍ତକ୍ଷେପ କରୁନାହାନ୍ତି କି ମନ୍ତ୍ରୀଙ୍କ ଉପରେ କିଛି ଆକ୍ସନ୍ ନିଆଯିବ କି ବାବୁଲି ଉପରେ କିଛି ଆକ୍ସନ୍ ନିଆଯିବ, ସେ ଜମାରୁ ଚାହୁଁନାହାନ୍ତି, ସେ କଥାର ମୋଡ଼ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି, ଅଲଗା ଲୋକ କହୁଛନ୍ତି କିଛି ଗୋଟେ ପ୍ରମାଣ ହାତକୁ ଆସୁ ତାପରେ କରିବି, କ'ଣ ପ୍ରମାଣ ଆସିବେ, ସେଠି ତ ଗାଁ ଲୋକ ସମସ୍ତେ କି ମନ୍ତ୍ରୀ ଯାହା ଟ୍ରେନିଂ ଦେଇଛନ୍ତି କି ବାବୁଲି ଯାହା ଟ୍ରେନିଂ ଦେଇଛି ସେମାନେ ତାଙ୍କ କଥାରେ ହଁ ମାରୁଛନ୍ତି, ଆଉ ସେ କ'ଣ କହିବେ ଗାଁ ଲୋକ, ତାଙ୍କୁ ଜୋର ଜବରଦସ୍ତି ନେଇକି ପଚାରିଲେ ସେ ଯାହା କହିବେ କି କ'ଣ କରିବେ, ଆଉ ଏମିତି ପଚାରିଦେଲେ କ'ଣଟା କହିଦେବେ, ସବୁ ଲୋକ କହିଦେବେ କି ସତ କଥା ପ୍ରକୃତ କଥା କ'ଣ, ଯେହେତୁ ମନ୍ତ୍ରୀ ପଦବୀରେ ଅଛନ୍ତି ସେ ଲୋକ ଡରିକି କେହି ଯାହା ଯିଏ ତ ଯାହା ପଇସା ଖାଇଛି ଖାଇଛି, ଯିଏ ନ ଖାଇଛି ବି ଯିଏ କହିବା କଥା ସିଏ ବି ଡରିକି ଆଜ୍ଞା କେହି କିଛି କହୁନାହାନ୍ତି, ଆମେ ଚାହୁଁଛୁ ମନ୍ତ୍ରୀ ତାଙ୍କର ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ଆମେ କହିଲୁ କି ଆମେ ଗାଁ ଠିକି ପଳେଇବା, ଏଠୁ ବାଡ଼ାବାଡ଼ି କରୁଛନ୍ତି, ସେ କହିଲେ କି ହଁ ତମେ ଯାଅ ଯାତ୍ରା କର, ଗୋଟେ ନାଟକ କର, ଗୋଟେ ତାମସା କର, ତମକୁ ଆମେ ଛାଡ଼ିଦେବୁ, ତମେ ନାଟକ କରିବ ବୋଲି ଆମେ ଛାଡ଼ିଦେବୁ, ତମେ ଯାଇକି ଗୋଟେ ଯାତ୍ରା କର, ତମେ ମିଡ଼ିଆ ଆଗରେ କହିବ ଆମ ନାଁରେ, ତମେ ଆମ ବିରୋଧରେ କହିବ ଆମେ ତମକୁ ଛାଡ଼ିଦେବୁ, ଯାହାକି ଆମେ ବହୁତ ଥର କହିଛନ୍ତି, ସେ IAS ମ୍ୟାଡ଼ାମ୍ ବି ବାରମ୍ବାର କହୁଛନ୍ତି, ମୋତେ ମିଡ଼ିଆ ଆଗରେ ଯଦି କହିବୁ ଇଏ କରିଦେବି ସିଏ କରିଦେବି, ମାନେ ସେ ବହୁତ ଖରାପ ଲୋକ ଆଜ୍ଞା, ସେ ଯେଉଁ ସ୍ତ୍ରୀ ଲୋକ ଅଛନ୍ତି IAS ମୀନାରାଣୀ ମ୍ୟାଡ଼ାମ୍, ସେ ତାଙ୍କ କଥାବାର୍ତ୍ତା ବହୁତ କଦର୍ଯ୍ୟ ଆଜ୍ଞା, ଶୋଇକି ଉଠିଲା ଆସିକି ପାଟିତୁଣ୍ଡ ଶୁଣାଉଛି, କ'ଣ ପାଟିତୁଣ୍ଡ ଶୁଣାଉଛି ନା ଦାଣ୍ଡପଟୁ ମେଞ୍ଚା ହେବ, ପୋଲିସ ଆସୁଛନ୍ତି ବାରିପଟୁ କବାଟକୁ ଗୋଇଠା ମାରିକି ଆସିଛନ୍ତି, କବାଟ ଆସୁଛନ୍ତି ତାକୁ ଗୋଇଠା ମାରିକି ଆସିଛନ୍ତି, ଯଦି ବି ଆମକୁ କହିଥାନ୍ତେ ତା ଦୁଇ ଘଣ୍ଟା ପୂର୍ବରୁ ନାଇଁ ତମକୁ ଡାକୁଛନ୍ତି ଏସ୍ ପି ଅଫିସ୍କୁ ଯିବା ପାଇଁ, ଆମେ ବାହାରିକି ଥାନ୍ତୁ, ମୁଁ ଯେତେବେଳେ ଡାକିଲେ ଆମେ ଯାଇଥାନ୍ତୁ, କିନ୍ତୁ ସେ ଜୋର ଜବରଦସ୍ତି ବସିକି ଦାଣ୍ଡପଟୁ ବାରିପଟୁ ମେଞ୍ଚା ଲେଖି ବସିକି ଆସିକି ଜୋର ଜବରଦସ୍ତି ବସିଲେ, ତାପରେ ଆମେ କହିଲେ ଚାଲବେ କାହିଁକି, ଆମେ ପଚାରିଲେ ଆରେ କ'ଣ କ'ଣ ପାଇଁ ଡାକିଛନ୍ତି କୁହନ୍ତୁ ନା, ସେଇଟା ଥାନାରେ କୁହାହବ, କ'ଣ ହେଇଛି ଥାନାକୁ କ'ଣ ନେବେ ନା, ସେ ଥାନା ପରା କୁହାହବ, ତମେ ଚାଲ ଆଲୁକା ପଟା ବଦଳ ଦେଉନା ହେନ୍ତି ଚାଲ ଚା ଚାଲ କେତେ କଥା କହୁଛୁ ଚା କାହାଥିରେ କଥାବାର୍ତ୍ତା ନା, ଏମିତି କହିକି ଆମକୁ ଚା ବେ ବା ତୁ ତା ରେରା କରିକି କହିଲେ, ତାପରେ ମୋ ବୋଉଟା ବୋଉକୁ ବି କୁଦି ଦେଇଛନ୍ତି, ତା ଗୋଡ଼ ସେତେବେଳେ ଫୁଲିକି ରହିଛି, ସେ ମୋବାଇଲଟାକୁ ବି ବାପା ନେଲେ, କହିଲେ କାହାକୁ ଟିକେ ଫୋନ୍ କରି କହିବା, ସେ କ'ଣ ପାଇଁ ରାତିରେ ଆସିକି ଚଢ଼ଉ କରୁଛନ୍ତି, ଟିକେ ମୋବାଇଲ୍ରେ କଥା ହେବି ବୋଲି ମୋବାଇଲଟାକୁ ଧରିଛନ୍ତି, ତା ମୋବାଇଲଟାକୁ ଭିଡ଼ିକି ବି ଯେଉଁ ସବ୍ ଇନ୍ସପେକ୍ଟର ବେହେରା ତାଙ୍କର ଅଛନ୍ତି, ଭିଡ଼ିକି ଫୋପାଡ଼ି ଦେଲେ, ଫୋପାଡ଼ିକି ମୋବାଇଲଟାକୁ ହାଙ୍ଗି ଦେଲେ, ସେଠୁ ଦାଣ୍ଡକୁ ନେଇକି ଗଲେ, ଦୁଆରେ SPD ଥିଲେ, ସେ କହିଲେ ହଁ ତମେ ଥାନାକୁ ଚାଲ, କ'ଣ କଥା ଅଛି ନା ତମେ ଥାନାକୁ ଚାଲ, ତାପରେ କଥାବାର୍ତ୍ତା ହେବା, ଆମକୁ ନେଇକି ଆମ ଗାଁ ଗୋଟେ ଯାକ ରାଉଣ୍ଡିଂ କରିକି ଚାରିଆଡ଼େ ଲୋକକୁ ଦେଖେଇ ହେଇକିଆ ବାଟ ଗୋଟା ଯାକ ବଜେଇକି, ପୁଣି ବାଟରେ ମଝିରେ ଗୋଟେ ସେ ଗାଡ଼ି ରଖିଲେ, ଗାଡ଼ିରୁ ଯିଏ ପୋଲିସ ଅଲଗା ସିଭିଲ ପୋଷାକରେ ଲୋକ ଆସିଛନ୍ତି, ପୁଣି ପୋଲିସ ଡ୍ରେସ୍ରେ ଲୋକ ଆସିଛନ୍ତି, ଯିଏ ପୋଲିସ ଡ୍ରେସ୍ରେ ଆସିଛନ୍ତି ତାଙ୍କୁ ପଠେଇଲେ କି ବାହାରକୁ ଯା ସାଇକେଲ ଆଡ଼େ କି ଏଇଟା କରିବୁ ସେଇଟା କରିବୁ, ତାଙ୍କୁ କହିଲେ ସେ ବାହାରେ ଆଡ଼ାଆଡ଼ି କରିଦେବେ, ମାନେ ଲୋକଙ୍କୁ ଯେମିତି ସେ ଗୋଟେ ଦେଖେଇ ହେଲେ, ଗୋଟେ ଆମକୁ ବଦନାମ କରିକି ନେଲା ଲେଖେ ନେଲେ, ଜୋର ଜବରଦସ୍ତି କରିକି ଆଜ୍ଞା ନେଇକି ଯାଇଛନ୍ତି ଚାରିଆଡ଼େ ଗାଁ ଗୋଟେ ଯାକ ବୁଲେଇକି।
ତାଙ୍କ ମୋଟିଭିଟି ଅଛି କି ସିଏ କେମିତି ଆମକୁ ବଦନାମ କଲେ ଆମେ ବାଧ୍ୟ ହେଇକି କେସ୍ଟାକୁ ଚାପିଦେବୁ, ଆମ ନାଁରେ ମିଛ ପ୍ରଚାର କଲେ ଆମେ କେସ୍ଟାକୁ ଚାପିଦେବୁ, ସେ ଏଇ ହିସାବରେ ଆଜ୍ଞା ନେଇଛନ୍ତି। କାହିଁକିନା ଗାଉଁଲି ଲୋକ ସେ ଜାଣିବେନି, ଯାହାକୁ ପୋଲିସ ଗାଡ଼ି ଯାଦ୍ୱାରା ଆସିକି ଠିଆ ହେବ କି ତାକୁ ନେବ, ସେ କହିବେ ହଁ ତାକୁ ପୋଲିସ ନେଇଗଲା, ସେ କିଛି ଭୁଲ ନ କରି କେମିତି ଲୋକ ଭାବିବ ବୋଲି ଗୋଟେ ଏଇଟା ଗୋଟେ ଆଜ୍ଞା ଧାରଣା ଗାଉଁଲି ଲୋକଙ୍କର। ସେ ସେଇ ଧାରଣା ହିସାବରେ ହିଁ ଆଜ୍ଞା ପକେଇଛନ୍ତି, ଆମକୁ କେମିତି ଜୋର ଜବରଦସ୍ତ କରିକି ନେଇକି ଆମକୁ ଗୋଟେ ଅପରାଧୀ ବୋଲି ପ୍ରୁଭ କରିବା ପାଇଁ ଚାହୁଁଛନ୍ତି ଆଜ୍ଞା ଆମ ଗାଁରେ, ଯାହା ଯେଉଁ ବ୍ୟବସ୍ଥା କରି ନେଲେ। ତାପରେ ମୋତେ ଲାଷ୍ଟକୁ ରୀନା ରାଣୀ ମ୍ୟାଡ଼ାମ ନିଜେ କହିଛନ୍ତି ଆଜ୍ଞା, କହିଲେ କି ଆମେ କହିଲୁ କେସ୍କୁ ଧରୁ ନା, ଆମେ ଦୋଷୀକି ଧରିବୁନି, ତମେ ଆମର କ'ଣ କରିବ ଯାହା କର। ତାପରେ ଆମେ କହିଲୁ କି ହଁ ଯଦି ନ ଧରିବ ତାହେଲେ କ୍ରାଇମବ୍ରାଞ୍ଚ ଦେଇଦିଅନ୍ତୁ, ନା ଆମେ କ୍ରାଇମବ୍ରାଞ୍ଚକୁ ଦେବୁନି, ତମେ କ'ଣ କରୁଛ ଯାହା କର। ସେ ଆଜ୍ଞା ଏମିତି କହିଛନ୍ତି, ଏସ୍ପି ମ୍ୟାଡ଼ାମ ନିଜେ କହିଛନ୍ତି, କହନ୍ତି ଆମେ ତମେ ଯେଉଁ ବାବୁଲିନା କହୁଛ ଆମେ ବାବୁଲିକୁ ନେଇକି ଯିବୁ, ଏବେ ସେ ଦୋଷୀ ବାହାରିବନି, ଆମେ ତୁମକୁ କୋର୍ଟ ଫୋର୍ଟରେ କରିଦେବୁ, ତାପରେ ଆମର କ'ଣ କରିବ ତମେ ଆଜ୍ଞା। ଏମିତି ଆଜ୍ଞା ବହୁତ ଇଆଡ଼ କଥାବାର୍ତ୍ତା କରି କରୁଛନ୍ତି ଆଜ୍ଞା, ସେଇ ଦିନର କଥା ଆଜ୍ଞା। ତା ପୂର୍ବରୁ କିନ୍ତୁ ମୋ ଆମ ଘର ଠିକି ଆସିକି ମୋ ବାପା ବୋଉକୁ ବି ପାଟି କରିଯାଇଛନ୍ତି, ଦୁଆରେ ତାଙ୍କରି ପୋଲିସ ଆସି ଦୁଆରେ କହିଯାଇଛନ୍ତି କି ଅଜାଇ କିଡ଼ନୀ, ଇଭେନ୍ ତ କାଙ୍ଗଳଗୁଡ଼ା ଖାଇବାକୁ ପାଉନାହାନ୍ତି, ଅଜାଇ ନାତୁଣୀର କିଡ଼ନୀ ବିକିକି ତାକି କିଡ଼ନୀ ବିକିକି ଖାଇଦେଇଛନ୍ତି ଆଜ୍ଞା। ଏମିତି ଆଜ୍ଞା ଆମ ଯୋଗ୍ୟ ବୋଲି ସେ ପାଟିତୁଟ କରି ସଦାମନା କରିକି ଯାଇଛନ୍ତି, ସେ ପୋଲିସ ଗୁଡ଼ା ଗୋଟେ ଗୁଣ୍ଡା ସାଜିଛନ୍ତି ଆଜ୍ଞା। ସେ ଯାହା ଆମେ ଭାବୁଛୁ ସେ ହେଉଛନ୍ତି ବାବୁଲ ଗୋଟେ ଗୋଟେ ଗୁଣ୍ଡା, ବାବୁଲି ଯାହା ନିର୍ଦ୍ଦେଶ ଦେଉଛି ଯାହା ଟ୍ରେନିଂ ଦେଉଛି ସେମାନେ ତାଙ୍କ ହିସାବରେ ଚାଲୁଛନ୍ତି, ବା ଅରୁଣ ସାହୁ ଯାହା ନିର୍ଦ୍ଦେଶ ଦେଉଛନ୍ତି ତାଙ୍କ ହିସାବରେ ସେ ଚାଲୁଛନ୍ତି ଆଜ୍ଞା। ସେ ଗୋଟେ ଗୋଟେ ପୋଲିସ ନୁହଁ ଆଜ୍ଞା, ଗୋଟେ ଗୋଟେ ଗୁଣ୍ଡା, ସେ ରକ୍ଷକ ନୁହଁ, ସେ ଗୋଟେ ଗୋଟେ ଭକ୍ଷକ ଆଜ୍ଞା। ସେ ଏସ୍ପିଙ୍କ ବିନା ଅନୁମତିରେ ଏମାନେ ଏତେ ସବୁ କାମ କରିଦେଉଛନ୍ତି, ଏସ୍ପି ଆଜ୍ଞା ସବୁ ଜାଣିଛନ୍ତି, ଜାଣିଶୁଣିକି ଏ କାମ ହେଉଛି, ନହେଲେ ନାହିଁ ଆଜି ଯାଏଁ ସେ କେସ୍ଟାକୁ କ'ଣ ପାଇଁ ଧରିନାହାନ୍ତି। ଏପର୍ଯ୍ୟନ୍ତ ଅରୁଣ ସାହୁ ତାଙ୍କ ପଦରେ ଅଛନ୍ତି, ଆମକୁ ନ୍ୟାୟ ମିଳିବ ଏଇଟା ଆମେ କେବେ ବି ଭାବିପାରୁନୁ ଆଜ୍ଞା, କାହିଁକିନା ସେ ସମ୍ପୂର୍ଣ୍ଣ ଭାବେ ସହମତ ଅଛନ୍ତି। ଆମେ ଯେହେତୁ କହୁଛୁ କି ବାବୁଲ ନାୟକ ଏଥିରେ ଦୋଷୀ, ସେ ବାବୁଲ ନାୟକକୁ ନେଇକି ଆମେ ଯେମିତି ପଲିଗ୍ରାଫ ଟେଷ୍ଟ ହେଲା ତାଙ୍କୁ ନେଇକି ତାଙ୍କର ସେମିତି ଟେଷ୍ଟ କରିବା କଥା, କି ମନ୍ତ୍ରୀକୁ ବି ନେଇକି ଯେତେବେଳେ ମନ୍ତ୍ରୀ ଇନଭଲ୍ଭ ଅଛନ୍ତି ତାଙ୍କର ସବୁ ପ୍ରମାଣ ବି ବାହାରିଲାଣି, ତାଙ୍କୁ ନେଇକି ଟେଷ୍ଟ କରିବା କଥା, କ'ଣ ପାଇଁ ସେ ବିଷୟରେ ଚିନ୍ତା କରୁନାହାନ୍ତି, ସେ ଖାଲି ତଳିଆଙ୍କୁ ଧରିବା ପାଇଁ କ'ଣ ପାଇଁ ଚେଷ୍ଟା କରୁଛନ୍ତି, ସେ ପ୍ରକୃତରେ ଦୋଷୀ କିଏ ତାକୁ ଧରିବା ପାଇଁ ଚେଷ୍ଟା କରୁନାହାନ୍ତି, କେମିତି କଥାଟାକୁ କଥାର ମୋଡ଼ ବଦଳେଇକି ସେ କଥାଟାକୁ କେମିତି ଚାପିଦେବେ, ଅଲଗା ଛୋଟ ଲୋକ ମୁଣ୍ଡରେ ଦୋଷଟାକୁ ଲଦି ଦେଇକି କେସ୍ଟାକୁ ଚାପିଦେବେ, ସେଇ ବିଷୟରେ ଆଜ୍ଞା ଚାହୁଁଛନ୍ତି। ଆମେ ଚାହୁଁଛୁ କି ମନ୍ତ୍ରୀଙ୍କର ଇସ୍ତଫା, ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ଯଦି ମନ୍ତ୍ରୀ ନିର୍ଦ୍ଦୋଷ ତାହେଲେ ତଦନ୍ତ ପରେ ନିର୍ଦ୍ଦୋଷ ଯଦି ନିର୍ଦ୍ଦୋଷ ଥିବେ ତାହେଲେ ତାଙ୍କେ ପୁଣି ଥରେ ତାଙ୍କ ମନ୍ତ୍ରୀ ପଦକୁ ଫେରି ଆସିବେ, ଯଦି ସେ ଦୋଷୀ ତାହେଲେ ସେ ପୁଣି ସେ ଜେଲକୁ ଯିବେ କି ଯଦି ଜେଲ ସେ ଯିବେ, କିନ୍ତୁ ସେ ମନ୍ତ୍ରୀ ପଦରେ ଏବେ ବହିଷ୍କାର ହେବା ନିହାତି ଆଜ୍ଞା ଜରୁରୀ। ସେ ମନ୍ତ୍ରୀ ପଦରେ ଥିଲେ ତାଙ୍କ ଲୋକ ଡରିକି ଯେଉଁ ଲୋକ ତ କହୁନାହାନ୍ତି, ତାପରେ ପଇସା ନେଇକି ଲୋକ ବି ସେମାନେ କହୁନାହାନ୍ତି, ସବୁଗୁଡ଼ାକ କହିବେ ଆଜ୍ଞା, ସମସ୍ତେ କହିବେ, ତାଙ୍କୁ ଯେଉଁ ଜବସ୍ତେ କଲେ ସମସ୍ତେ କହିବେ, କିନ୍ତୁ ମନ୍ତ୍ରୀ ପଦରୁ ବହିଷ୍କାର ହେବା ଦରକାର, ସେ ପଦରୁ ବହିଷ୍କାର ହେଲା ପରେ ଯାଇକି ସମସ୍ତେ ସବୁ କଥା କହିବେ।